ମ୍ୟାଡ଼ାମ୍, ଦିନଲିପିରେ ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ବହୁତ କିଛି ଦେଖିଛନ୍ତି, ଅପ୍ ଡାଉନ୍ ଦଳରେ ଦେଖିଛନ୍ତି, ଦଳର ଅଣଠେସା ମଧ୍ୟ ହେଇଛନ୍ତି, ଆଶାୟୀ ମଧ୍ୟ ଥିଲେ। ଆଜି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଆଜି କଂଗ୍ରେସ ଦଳରେ ପ୍ରାର୍ଥୀ ହେଇଛନ୍ତି। ତେଣୁ କେତେ ଆଶାୟୀ ଅଛନ୍ତି ଆଉ ଆଗକୁ କ'ଣ ଆପଣଙ୍କର ରହିବ କାର୍ଯ୍ୟକ୍ରମ? ନାଇଁ, କଂଗ୍ରେସ ଦଳ ଗୋଟେ ଜାତୀୟ ଦଳ, ସବୁଠୁ ପୁରାତନ ଦଳ, ପ୍ରାଚୀନ ଦଳ ଏବଂ ଯିଏ ଆମକୁ ସ୍ୱାଧୀନତା ଦେଇଛି, ଆମକୁ ଆମର ସମ୍ବିଧାନ ଦେଇଛି, ଆମର ଏକତା, ବିଭିନ୍ନତା ଭିତରେ ଏକତା ଆମକୁ ଦେଇଛି। ତେଣୁ ଏ ଦଳର ବହୁତ ଅବଦାନ ରହିଛି ଦେଶ ପ୍ରତି। ମୁଁ କଂଗ୍ରେସ ଦଳର ପ୍ରାର୍ଥୀ ଭାବରେ ଯୋଗ ଦେଇକି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି। ମୁଁ ନିଶ୍ଚିତ ଭାବରେ ଆନନ୍ଦିତ ଯେ ଏକ ନ୍ୟାସନାଲ୍ ଦଳ ଯିଏକି ମୋତେ ତାର ପ୍ରାର୍ଥୀ ଭାବରେ, କେନ୍ଦ୍ରାପଡ଼ାର ପ୍ରତିନିଧି ଭାବରେ ମୋତେ ଚୟନ କରିଛି ଏବଂ ମୁଁ ନିଶ୍ଚିତ ଲୋକଙ୍କ ପାଖକୁ ମୋର ସମସ୍ତ ପ୍ରକାର ଯେଉଁ ରହିଛି କାର୍ଯ୍ୟଧାରା ଆଗରୁ ଥିଲା ଗତ 5 ବର୍ଷରେ ଏବଂ ତା ପରବର୍ତ୍ତୀ ସମୟରେ ମୁଁ ବିଧାୟିକା ନଥିଲେ ମଧ୍ୟ ବିଧାୟିକା ପରି କାମ କରୁଥିଲି, ଲୋକଙ୍କ ସହିତ ସମସ୍ୟାର ସମାଧାନ ପାଇଁ ପ୍ରଚେଷ୍ଟା ଜାରି ରଖିଥିଲି। ମୁଁ ସେଇ ସବୁକୁ, ମୋର ସମସ୍ତ କାର୍ଯ୍ୟଧାରାକୁ ହିଁ ପାଥେୟ କରିକି ମୁଁ ଜନସାଧାରଣଙ୍କ ପାଖକୁ ଯାଉଛି। ତାଙ୍କର ଭଲ ପାଇବା, ସହଯୋଗ, ସ୍ନେହ ଯେମିତି ମୁଁ ଆଗରୁ ପାଇଥିଲି, ଆଶା କରୁଛି ପୁନର୍ବାର ମୋତେ ସେ ସହଯୋଗ କେନ୍ଦ୍ରାପଡ଼ାର ଜନସାଧାରଣ ନିଶ୍ଚିତ ଦେବେ। ବିଭିନ୍ନ ଖବରକାଗଜରେ ଦେଖିଛୁ, ଆପଣଙ୍କର ଯେଉଁ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ, ବିଜୁ ଜନତା ଦଳର ପ୍ରାର୍ଥୀ ଆସିଥିଲେ କେନ୍ଦ୍ରାପଡ଼ା ପ୍ରଚାର କରିବା ପାଇଁ, ସମସ୍ତେ ବିଧାୟକ ମଧ୍ୟ ଗେଟ୍ ଟୁଗେଦର ହେଇଥିଲେ। ତା ପରବର୍ତ୍ତୀ ପରଦିନ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଇଲା ଯେ ଆପଣ କହିଥିଲେ ଯେ ମୋତେ ଯଦି ଦଳର ଟିକେଟ୍ ନ ମିଳେ ତେବେ ମୁଁ ଅନ୍ୟ ଦଳକୁ ପଳେଇଯିବି। କ'ଣ ଆକ୍ଚୁଆଲି ଏ ଘଟଣା ପଛରେ କ'ଣ କଥା? ନା, ଦଳ ପାଇଁକି ମୁଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳରୁ କ୍ୟାଣ୍ଡିଡେଟ୍ ହେବା ପାଇଁକି ମୋର ବାୟୋଡାଟା ମୁଁ ନବୀନ ନିବାସରେ ଯାଇକି ଦେଇକି ଆସିଥିଲି ଏବଂ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଏବଂ ଦଳର ନେତା ଭି.କେ. ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ, ସେ ଉଭୟଙ୍କୁ ସାକ୍ଷାତ ମଧ୍ୟ କରିଥିଲି। ମୋର ବାୟୋଡାଟା ଦେଖିଲା ପରେ ସେମାନେ ମଧ୍ୟ ବହୁତ ଖୁସି ଥିଲେ। ପାଣ୍ଡିଆନ ସାର୍ ମଧ୍ୟ କହିଲେ ଯେ "I know you very well, your activities", କାରଣ ଆପଣଙ୍କ ପାଇଁ ହିଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଇପାରିଲା ଆଜି। ଓଡ଼ିଶା ପାଇଁ ଏ ବହୁତ ବଡ଼ ଅବଦାନ ଆପଣଙ୍କର, ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଶାର ପରିଚୟ ପାଇଁ। ତେଣୁ ବିଶଦ ଭାବରେ ତାଙ୍କ ସହିତ ଆଲୋଚନା ହେଇଥିଲା। କିନ୍ତୁ ଶେଷରେ ସେ କହିଲେ ଯେ "I am waiting for a survey report"। Survey report କହିବାଟା ମୋତେ ଟିକେ ଠିକ୍ ଲାଗିଲା ନାହିଁ। ସେଇଠି ଯଦି ଚାହିଁଥାନ୍ତେ, ସେ ମୋତେ କହିପାରିଥାନ୍ତେ, "You go ahead and ଆପଣ କାମରେ ଲାଗିଯାଆନ୍ତୁ, ଆପଣଙ୍କୁ ଆମେ କେନ୍ଦ୍ରାପଡ଼ାର ପ୍ରାର୍ଥୀ ଭାବରେ ଚୟନ କରିବୁ"। କାରଣ ଆମେ ମହିଳା 33% ଦବୁ ବୋଲିକି ଦଳ ଗୋଟେ ଅଙ୍ଗୀକାରବଦ୍ଧତା ତାର ପ୍ରକାଶିତ କରିଛି। ଏମ୍ପିରେ 7 ଜଣ ମହିଳାଙ୍କୁ ଦିଆ ସରିଥିଲା, କିନ୍ତୁ ବିଧାନସଭା କ୍ଷେତ୍ରରେ କେନ୍ଦ୍ରାପଡ଼ାରେ ମହିଳାର ପ୍ରତିନିଧିତ୍ୱ ରହିଲା ନାହିଁ। ମୁଁ କିନ୍ତୁ ଆଶା କରୁଥିଲି, ଯେତେବେଳେ 4 ଜଣ ଆମର ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ହେଇସାରିଛନ୍ତି, କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ମହିଳା ପ୍ରାର୍ଥୀ ଜଣକୁ ଦଳ ଦବ। ଏଇଟା ଗୋଟେ ନ୍ୟାୟ କରିବ, ଜଷ୍ଟିସ୍ କରିବ ଟୁୱାର୍ଡ଼ସ୍ ମହିଳା ନାଗରିକ ଭୋଟର୍ସ ମାନଙ୍କ ପାଇଁ। କାରଣ 50-50 ଭୋଟର୍ସ ଆମର ରହୁଛନ୍ତି। କିନ୍ତୁ ସମସ୍ତ ମହିଳାମାନେ କେନ୍ଦ୍ରାପଡ଼ାର ସେମାନେ ନିରାଶ ହେଲେ, ଯେତେବେଳେ ଏଠି ଆଉ ଜଣଙ୍କୁ ମଧ୍ୟ ଅନ୍ୟ ଦଳରୁ ପୁଣି ଆଣିକି, ଆମଦାନୀ କରିକି ଏଠି ତାଙ୍କୁ ପ୍ରାର୍ଥୀ କରାଗଲା। ଆମ ଦଳରେ ଯଦି ନେତୃତ୍ୱ ନେବାର ବ୍ୟକ୍ତି ନଥାନ୍ତେ, ତାହେଲେ ଆପଣ ଆଉ କେଉଁଠୁ ଆଣିଲେ, କ'ଣ କଲେ ବା କେଉଁ ଷ୍ଟ୍ରାଟେଜିରେ ଆଣିଲେ, ସିଏ ଆପଣଙ୍କର କଥାରେ ଲୋକ ବିଶ୍ୱାସ ଜାଣିଥାନ୍ତେ କି ଯାହା କରିଥାନ୍ତେ। କିନ୍ତୁ କେନ୍ଦ୍ରାପଡ଼ା ଲୋକ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଲେ, ଯେତେବେଳେ ମୋର ପ୍ରାର୍ଥୀତ୍ୱ ଏଠୁ ନ ଗଲା। ମ୍ୟାଡ଼ାମ୍, ଆପଣ ବିଜୁ ଜନତା ଦଳରୁ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି, ବିଧାୟକ ମଧ୍ୟ ହେଇଛନ୍ତି, ଫୁଡ଼ କମିଶନର ମଧ୍ୟ ହେଇଥିଲେ, ସବୁ ପ୍ରକାର ଜିନିଷ ପାଇଛନ୍ତି। କିନ୍ତୁ ଏବେ ଯେବେ ଟିକେଟ୍ ନ ପାଇଲେ, ବାଧ୍ୟବାଧକତାରେ ନିଜର ଯେଉଁ ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ କଂଗ୍ରେସ ଦଳରେ ମିଶିଛନ୍ତି? ନା, ବିଜୁ ଜନତା ଦଳର ମୁଁ 9ରୁ 14 ବିଧାୟକ ଭାବରେ ଥିଲି। ତାପରେ ମୁଁ 3 ବର୍ଷ, 4 ବର୍ଷ ଫୁଡ଼ କମିଶନର ମେମ୍ବର ମୋତେ ନବୀନ ପଟ୍ଟନାୟକ ସେଥିପାଇଁ ନିଯୁକ୍ତି ଦେଇଥିଲେ ଏବଂ ମୁଁ ତାପରେ ମଧ୍ୟ ନିରନ୍ତର ଭାବରେ ଲୋକଙ୍କ ପାଇଁକି ସେବା କରିଛି। ସାରା ଓଡ଼ିଶାର ସବୁ ଜିଲ୍ଲାକୁ ମୁଁ ଗସ୍ତ କରିଛି। ଇଭିନ୍ ପୁରା କୋରାପୁଟର ଶେଷ ପ୍ରାନ୍ତ, ଯେଉଁଟାକି ଆନ୍ଧ୍ର ମାଡ଼ି ବସୁଛି, କୋଟିଆ, ସେଠିକୁ ମଧ୍ୟ ଆମେ ଯାଇଛୁ। ସେଠି ବି ଫୁଡ଼ ସିକ୍ୟୁରିଟି ଆକ୍ଟ ଠିକ୍ ଭାବରେ ଲାଗୁ ହେଉଛି କି ନାହିଁ, ଅଙ୍ଗନବାଡ଼ି ଅଛି କି ନାହିଁ, ବିଦ୍ୟାଳୟ ଅଛି କି ନାହିଁ, ସବୁକୁ ଆମେ ସବୁଆଡ଼େ ଯାଞ୍ଚ କରୁଥିଲୁ। ମୋର ଚେୟାରମ୍ୟାନ୍ ମଧ୍ୟ ମୋ ସହିତ ଯାଉଥିଲେ। ତେଣୁ ଇଏ ଗୋଟେ ବହୁତ ବଡ଼ କାର୍ଯ୍ୟ ବି ସେ ଥିଲା। ମୁଁ ଆଶା କରୁଥିଲି ଯେ ଦଳ ମୋ ଉପରେ ନିଶ୍ଚିତ ବିଶ୍ୱାସ ରଖିବ ଏବଂ ମୋର ଦକ୍ଷତା ଉପରେ ଦଳର ବିଶ୍ୱାସ ଆସିବ। କିନ୍ତୁ କେଉଁଠି କେଉଁ କ୍ଷେତ୍ରରେ ମୋତେ ପ୍ରତିବନ୍ଧକ ମୋ ପାଇଁ ସୃଷ୍ଟି ହେଲା, ସେଇଟା ବି ମୁଁ ଏପର୍ଯ୍ୟନ୍ତ ବି ମୁଁ ସ୍ପଷ୍ଟ ଭାବରେ ଜାଣିପାରୁନାହିଁ। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଆପଣ 2009ରୁ 14 ମସିହା ସମୟରେ ଆପଣ ବିଧାୟିକା ଥିଲେ, ସେତେବେଳେ କ'ଣ ବିକାଶ କରିଥିଲେ ଆଉ 2024ରେ କ'ଣ ଲକ୍ଷ୍ୟ ରଖିଛନ୍ତି, କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ, କ'ଣ ବିକାଶ? ସେତେବେଳେ ଦିନ ରାତି ଆମେ କେବଳ କେନ୍ଦ୍ରାପଡ଼ା ଜିଲ୍ଲାର, କେନ୍ଦ୍ରାପଡ଼ା ଅଞ୍ଚଳର କିଭଳି ବିକାଶ ସମ୍ଭବ ହେଇପାରିବ ସେଥିପାଇଁ କି ସବୁବେଳେ ଆମେ, ମୋର ଅଫିସ୍, ମୁଁ, ମୋର କାର୍ଯ୍ୟକର୍ତ୍ତାମାନେ ଆମେ କାମ କରୁଥିଲୁ। ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆମେ କରିଛୁ। ଯେଉଁ ଗାଁକୁ ଯାଇଛି, ଯେଉଁଠି ଯଦି ରାସ୍ତାର ଅଭାବ ମୁଁ ପରିଲକ୍ଷିତ ହେଇଛି, ଯେମିତି କୋଳଥିଆକୁ, କୂଳସାହିକୁ, ପୋଖରୀ କୂଳକୁ, ଯେଉଁ ସବୁ ବସ୍ତି ଫସ୍ତି ଯେଉଁଗୁଡ଼ା ମାନେ ଏମିତି ଅବସ୍ଥା ଥିଲା ସେଠିକି ଗାଡ଼ି ବା ବାଇକ୍ ବି ଯିବାର ସମ୍ଭବ ମାନେ ପସିବିଲିଟି ନଥିଲା, ସେ ସବୁ ଅଞ୍ଚଳ ଗୁଡ଼ିକୁ ଏମିତି ଚୁନିଢିଅରୁ ଆମେ ଭିତରକୁ ଯେଉଁ ରାସ୍ତା, ଏଠୁ ଗଗୁଆ ଛକରୁ 14 କୁଲାଟ ରାସ୍ତା, ବହୁତ ରାସ୍ତା, ତାର ଲିଷ୍ଟ ମଧ୍ୟ ମୋ ପାଖରେ ଅଛି। ଯଦି ଆପଣ ବି ଚାହିଁବେ ମୁଁ ମଧ୍ୟ ଆପଣଙ୍କୁ ପ୍ରଦାନ କରିପାରିବି। ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ବିକାଶ ହେଇପାରିବ ସେଥିପାଇଁ କି ଆମେ ଆଏବା science college, government science college, ପ୍ରଥମ ଗଭର୍ଣ୍ଣମେଣ୍ଟ ସାଇନ୍ସ କଲେଜ କେନ୍ଦ୍ରାପଡ଼ା ଜିଲ୍ଲାର, ସେଇଟାକୁ ମଧ୍ୟ ପ୍ରତିଷ୍ଠା କରିଥିଲୁ। ତା ଭିତରେ ଅନେକ ଜାଗାରେ ମଧ୍ୟ ବିଜୁ ସେତୁ ମାଧ୍ୟମରେ ମଧ୍ୟ ଅନେକ ସେତୁ କରିଛୁ, ଯେଉଁଥିରେ ପଟ୍ଟାମୁଣ୍ଡେଇ ଆଉ କେନ୍ଦ୍ରାପଡ଼ା ଏ ଦୁଇଟା ଯାକ ବ୍ଲକକୁ କେମିତି ଆମେ ଯୋଡ଼ି ପାରିବୁ ସେ ଦିଗରେ ମଧ୍ୟ ପଦକ୍ଷେପ ନେଇଛୁ। କୃଷି କ୍ଷେତ୍ରରେ କେମିତି କ୍ଷେତ ପର୍ଯ୍ୟନ୍ତ ପାଣି ପହଞ୍ଚିବ ସେଥିପାଇଁ କି ଆମେ ସେ ଗଣ୍ଡାଖିଆ କେନାଲ ହଉ, ପଟ୍ଟାମୁଣ୍ଡେଇ କେନାଲ ହଉ ଏବଂ କେଉଁ ପାଟନାଳି ବି ହଉ, ତାକୁ କେମିତି ଆମେ ଆଉଥରେ ରିନୋଭେଟ୍ କରିବୁ ସେ ପାଇଁକି ଆମେ ମଧ୍ୟ ପଦକ୍ଷେପ ନେଇଛୁ। ଅନେକ କାମ, ମାନେ ବହୁତ କାମ ହେଇଥିଲା ସେ ସମୟରେ ଏବଂ ଅନେକ ପ୍ରପୋଜାଲ୍ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ, ଯେଉଁ ପ୍ରପୋଜାଲ୍ କି ଏବେ କାର୍ଯ୍ୟକାରୀ ମଧ୍ୟ ହେଉଛି ଏବଂ ଆଗକୁ ମଧ୍ୟ ବ୍ଲୁ ପ୍ରିଣ୍ଟ ମୋ ପାଖରେ ରହିଛି କେନ୍ଦ୍ରାପଡ଼ାର ବିକାଶ ପାଇଁ, କେମିତି ଅଟୋନମସ୍ କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା, ଏଠି ମେଡ଼ିକାଲ କଲେଜ ଖୋଲିବା, ନର୍ସିଂ କଲେଜ ଖୋଲିବା, ଆହୁରି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ତା ସହିତ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ମଧ୍ୟ କେମିତି ଆମେ ଅଧିକା ପଦକ୍ଷେପ ନେବୁ, ଆଗକୁ ଯିବୁ। ବଳଦେବଜୀ ପାୱାରଲୁମ୍କୁ କେମିତି ପୁଣି ଆଉଥରେ ତାକୁ ପୁନର୍ ଭାବରେ ଓପନ୍ କରିବା, ନୂଆ କରି ତାକୁ ଖୋଲିବା। ଏବଂ ଗୋଟିଏ ମାତ୍ର ଥିଲା ଆମର ସେଇ ସଂସ୍ଥାଟି ଯେଉଁଟା ବନ୍ଦ ହେଇଯାଇଛି। ଏବଂ ଏଠି କୃଷିର କେମିତି ବିକାଶ ପାଇଁ ଜଳସେଚନ, ଜଳ ନିଷ୍କାସନ ଏବଂ କୃଷି ଦ୍ରବ୍ୟ ଯନ୍ତ୍ରପାତି ଉପରେ ଅଧିକା ତାକୁ ଆମେ କେମିତି ସବସିଡ଼ି ଛାଡ଼ କରିବୁ, ଋଣ ଛାଡ଼ କେମିତି କୃଷକ ଆମେ କୋଟି କୋଟି ହଜାର ହଜାର କୋଟି ଟଙ୍କା ଛାଡ଼ କରିଦେଇ ପାରିବୁ। ବଡ଼ ବଡ଼ ଲୋକ ଯେଉଁମାନେ ଠକିକି ଆମକୁ, ଆଦାନୀ ହଉ ଅମ୍ବାନୀ ହଉ, ଯେଉଁମାନେ ଆମଠୁ ଠକିକି ପଳାଉଛନ୍ତି ଏଠି ଭାରତବର୍ଷକୁ, କିନ୍ତୁ କୃଷକର ଋଣ ଛାଡ଼ କରିବା ପାଇଁ ଆମ ପାଖରେ କ୍ଷମତା ନାହିଁ, ସେ ଦିଗରେ ଆମେ ପଦକ୍ଷେପ ନେବୁ ଗ୍ରାସରୁଟ୍ ସ୍ତରରେ, ତୃଣମୂଳ ସ୍ତରରେ। ଏଇଭଳି ଅନେକ କିଛି। କ'ଣ କହିବେ, ଯେଉଁ ବର୍ତ୍ତମାନ ଯିଏ ବିଜୁ ଜନତା ଦଳରେ ପ୍ରାର୍ଥୀ ହେଇଛନ୍ତି, ପୂର୍ବରୁ ସେ କଂଗ୍ରେସ ଦଳରେ ଥିଲେ, କ୍ରିୟାନୁଷ୍ଠାନ କରିକି କେନ୍ଦ୍ରାପଡ଼ା ମେଡ଼ିକାଲ ପାଇଁ ଅନେକ ଜେଲ୍ ଚାଲ, ମାଟି ପାଇଁ ପାଟି ଖୋଲ, ଅନେକ ଆନ୍ଦୋଳନ ସେ କରିଛନ୍ତି। ଆଜି ସେ ପ୍ରସଙ୍ଗ ବର୍ତ୍ତମାନ ଆପଣଙ୍କ ପାଖରେ ପହଞ୍ଚି, ଆପଣ ବର୍ତ୍ତମାନ କଂଗ୍ରେସର ପ୍ରାର୍ଥୀ, ତେଣୁ ଆପଣ ସିଏ ଯେତେବେଳେ ସେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରି ବର୍ତ୍ତମାନ ଅନ୍ୟ ଆଉ ଗୋଟେ ଦଳରେ ଅଛନ୍ତି, ଆପଣ ବର୍ତ୍ତମାନ ସେଇ ଦଳରେ ଅଛନ୍ତି। ଦ୍ୱିତୀୟ ପ୍ରଶ୍ନ, ଆପଣ ମ୍ୟାଡ଼ାମ୍ ଯେତେବେଳେ ଏକ ମିଟିଂ ହେଇଥିଲା, ଗେଟ୍ ଟୁଗେଦର ହେଇଥିଲା, ଆପଣ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ, ସମାଲୋଚନା କରିଥିଲେ ଯିଏ ପ୍ରାର୍ଥୀ ବର୍ତ୍ତମାନ ଅଛନ୍ତି ବିଜୁ ଜନତା ଦଳର, ଯିଏ କହିଥିଲେ କଂଗ୍ରେସ ଦଳରୁ 5 5 ଥର ହାରିକି ମଧ୍ୟ ଆଜି ଆମ ଦଳରେ ଆସିଛନ୍ତି ପ୍ରାର୍ଥୀତ୍ୱ ଜାହିର କରିବା ପାଇଁ। ତେଣୁ କ'ଣ କହିବେ ତାପରେ ଆଜ୍ଞା? ନାଇଁ, ନିଶ୍ଚିତ ଭାବରେ ଏଇ ଯେଉଁ ସମସ୍ୟା ଇଏ ମୋର କେନ୍ଦ୍ରାପଡ଼ା ମୋ ଅଞ୍ଚଳର ଇଏ ସମସ୍ୟା। ଏବଂ ସେତେବେଳେ ମୁଁ ସରକାରୀ ଦଳରେ ଥିଲେ ମଧ୍ୟ ମୁଁ ଯେଉଁଠି କ୍ରିୟାନୁଷ୍ଠାନ କମିଟି ବସିଥିଲା ମୁଁ ତାଙ୍କ ପାଖ ସହିତ ମଧ୍ୟ ଯୋଗ ଦେଇଥିଲି ଏବଂ ଏଠି କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ହେବା ପାଇଁ କି ମୁଁ ମଧ୍ୟ ସେଠି ଦାବି ରଖିଥିଲି। ମାଟି ପାଇଁ କେବଳ ସିଏ ନୁହେଁ, ମାଟି ପାଇଁ ଆମେ ମଧ୍ୟ ସବୁବେଳେ ସ୍ୱର ଉତ୍ତୋଳନ ମୁଁ କରିଛି ମୋ ମାଟି ପାଇଁ, ମୋ ଅଞ୍ଚଳ ପାଇଁ। କାରଣ ସିଏ ହିଁ କେବଳ ନେତା ହେଇପାରିବ ଯିଏ ନିଜ ଅଞ୍ଚଳକୁ, ନିଜ ମାଟି ପାଣି ପବନକୁ ଯିଏ ଭଲ ପାଇପାରେ, ସେଇ ବ୍ୟକ୍ତି ହିଁ ପ୍ରକୃତ ନେତୃତ୍ୱ ନେବାର କ୍ଷମତା ବା ତା ପାଖରେ ସେଇ ଦକ୍ଷତା ରହିଛି। ତେଣୁ ମାଟି ପାଇଁ ଯେତେବେଳେ ଯେତେବେଳେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ମୁଁ ନିଶ୍ଚିତ ଭାବରେ ସିପ୍ରା ମଲ୍ଲିକ ସବୁଠୁ ଆଗରେ ଅଛି, ଆଗରେ ରହିବ। କ'ଣ ଲୋକଙ୍କ ପାଖରେ କ'ଣ ମୁଦ୍ଦା ନେଇ ପହଞ୍ଚିବେ, କ'ଣ ପ୍ରଚାର କରିବେ? ନିଶ୍ଚିତ ଆମେ ପ୍ରଚାର କରିବୁ ଯେ କେଉଁ କେଉଁ ଅଭାବ ଅସୁବିଧା ମୋ ଅଞ୍ଚଳରେ ରହିଛି ଏବଂ ଆମର ସରକାରୀ କ୍ଷେତ୍ରର କିଭଳି ଉଦାସୀନତା ରହିଛି। ଯଦି ଦୁଇଟା ଜିଲ୍ଲାକୁ ଆପଣ କମ୍ପେୟାର କରିବେ, ଯାଜପୁର ଏବଂ କେନ୍ଦ୍ରାପଡ଼ା, ଆପଣ ପାଖେ ସ୍ପଷ୍ଟ ଚିତ୍ର ଆସିଯିବ ଯେ କେମିତି ଦୁଇଟା ଯାକ ଜିଲ୍ଲା ଭିତରେ କାହା ପ୍ରତି ଉପେକ୍ଷା କରାଯାଇଛି। କେନ୍ଦ୍ରାପଡ଼ାବାସୀ କ'ଣ ଏତେ ଖରାପ ଯେ ଆମକୁ ଏଭଳି ଭାବରେ ଉପେକ୍ଷା କରାଯିବ? କାହିଁକି, କ'ଣ ପାଇଁ? ଆମର କ'ଣ ନା ନେତୃତ୍ୱର ଅଭାବ ଥିଲା, ନା ସମସ୍ୟାର ଅଭାବ ଅଛି, ନା ଲୋକର ଆମର ସମର୍ଥନର କିଛି ଅଭାବ ରହିଛି ଦଳ ପ୍ରତି? ସବୁବେଳେ କେନ୍ଦ୍ରାପଡ଼ା ବିଜୁ ଜନତା ଦଳକୁ ସମର୍ଥନ ଦେଇ ଆସିଛି। ବିଜୁ ବାବୁଙ୍କଠୁ ଆରମ୍ଭ କରି ତାଙ୍କ ନବୀନ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ସମର୍ଥନ ଦେଇ ଆସିଛୁ, କିନ୍ତୁ କେନ୍ଦ୍ରାପଡ଼ା ସବୁବେଳେ ଉପେକ୍ଷିତ। ତେଣୁ ଏ ଦିଗରେ ମଧ୍ୟ ଆମେ ୟାକୁ ମଧ୍ୟ ମୁଦ୍ଦା କରିବୁ, କିଭଳି ଆମେ ବି ବିକାଶର ଧାରାରେ ଶୀର୍ଷକୁ ଯାଇପାରିବୁ। ଯେଉଁ 30 ନମ୍ବରରେ ଆମେ ଅଛୁ, ଆମେ କେମିତି ଆଗକୁ ଯାଇପାରିବୁ, ସେ ଦିଗରେ ଆମେ। ମ୍ୟାଡ଼ାମ୍, ଦଳ କ'ଣ, ବିଜୁ ଜନତା ଦଳ କ'ଣ ତାଙ୍କ ପାଖରେ ନେତା ନଥିଲେ? ସେ ଦୁଇ କଂଗ୍ରେସ ଦଳରୁ ଆମଦାନୀ କରି ଦୁଇ ଦୁଇ ଜଣଙ୍କୁ ନେତା ନେଇଛନ୍ତି। ସେଇଟା ବି ତ ଆପଣ ଏଇ ପ୍ରଶ୍ନ ବିଜୁ ଜନତା ଦଳର ଲିଡରକୁ ଆପଣ କରନ୍ତୁ ଯେ କାହିଁକି ଆପଣ ଅଲଗା ଦଳରୁ, ଆପଣଙ୍କ ପାଖରେ କ'ଣ ନେତୃତ୍ୱର ଅଭାବ ଅଛି କି, ଯାହାଫଳରେ ଆପଣ କଂଗ୍ରେସରୁ ଦଳ ଲୋକଙ୍କୁ ଆମଦାନୀ କରିକି ଆଣିକି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ଆପଣ କରିଛନ୍ତି? ଏଇ ପ୍ରଶ୍ନ ଆପଣ ତାଙ୍କ ନେତୃବୃନ୍ଦଙ୍କୁ କରନ୍ତୁ, ଯେଉଁମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ଯେଉଁମାନେ ଦଳର ମୁଖ୍ୟ ନେତା, ସେମାନଙ୍କ ସହିତ ଏଇଭଳିଆ ଆଲୋଚନା ଆପଣ ରଖନ୍ତୁ। ସିଏ ହିଁ ତାର ପ୍ରକୃତ। ମ୍ୟାଡ଼ାମ୍, ଏଇ ନିର୍ବାଚନରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କୋଉ ଦଳ ହେବ ବୋଲି ଭାବୁଛନ୍ତି? ପ୍ରତିଦ୍ୱନ୍ଦ୍ୱୀ କିଏ ହେବ, ଏପର୍ଯ୍ୟନ୍ତ ତ ବିଜେପି ତାର ବୋଧେ ପ୍ରାର୍ଥୀ ନିର୍ଦ୍ଧାରିତ କରିନାହିଁ। ତେଣୁ ସେ ଦଳର କିଏ ପ୍ରାର୍ଥୀ ହେଉଛି, ତାକୁ ବି ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଦେଖିବାକୁ ପଡ଼ିବ ତାଙ୍କର କେତେ ଦୂର ନେତୃତ୍ୱ ନେବାର ଶକ୍ତି ଅଛି ବା ଲୋକଙ୍କ ଭୋଟକୁ ନେବାର ଶକ୍ତି ଅଛି, ସେଇଟା ଦେଖିବାକୁ ପଡ଼ିବ। ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି ଯିଏକି ଅନ୍ୟ ଏକ ଦଳରୁ ଆସିଛନ୍ତି। ତେଣୁ ତାଙ୍କର ସାଙ୍ଗଠନିକ ଦକ୍ଷତା କ'ଣ ରହିବ, ଯିଏକି ବିଜୁ ଜନତା ଦଳର ଲୋକମାନଙ୍କୁ ଏକାଠି କରିପାରିବେ, ତାଙ୍କ ଭିତରେ ବସିପାରିବେ, ତାଙ୍କର ହୃଦୟ ଜିତିପାରିବେ, କେନ୍ଦ୍ରାପଡ଼ାବାସୀଙ୍କର ମନ ଜିଣିପାରିବେ, ସେଇଟା ବି ନିର୍ଭର କରୁଛି। ମୋତେ ମୁଁ ଏପର୍ଯ୍ୟନ୍ତ କିଛି ଭାବିପାରୁନି ଯେ କାହା ସହିତ ମୋର ଏଠି ଲଢ଼େଇଟା ହେବ। ମ୍ୟାଡ଼ାମ୍, 25 ବର୍ଷ ହେଇଗଲାଣି ଯେ କେନ୍ଦ୍ରାପଡ଼ାରେ ଗୋଟେ ଛୁଞ୍ଚି କଳ ବି ନାହିଁ। କେନ୍ଦ୍ରାପଡ଼ାରେ ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି। କେନ୍ଦ୍ରାପଡ଼ାରେ କୌଣସି ପ୍ରକାର ଯୁବକ ଏମ୍ପ୍ଲୟମେଣ୍ଟ, ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଚାଲିଛି। କିନ୍ତୁ ବିଜୁ ଜନତା ଦଳ କହୁଛି ବିକାଶ ହେଉଛି। ତେଣୁ କ'ଣ କହିବା? ନା, ଆଦୌ ନୁହେଁ। କେନ୍ଦ୍ରାପଡ଼ାର ଭାଇମାନେ, ଆମର ନିଜର ଲୋକମାନେ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି। କିଏ ଛାତ ଉପରୁ ପଡ଼ିକିରି ତାର ଆଖି ଫୁଟି ଯାଉଛି, କାହାର ହାତ କଟା ହେଉଛି, କାହାର ଗୋଡ଼ ଭାଙ୍ଗୁଛି। କିନ୍ତୁ ଯେଉଁ ଲୋକ ତାଙ୍କୁ ନେଇକିରି ଦାଦାନ ଖଟଉଛି ବିଭିନ୍ନ ଜାଗାରେ, ସିଏ ଆଉ ତାଙ୍କର ଦାୟିତ୍ୱ ନେଉନାହାନ୍ତି। ଘର ଲୋକ ବଡ଼ ବ୍ୟାକୁଳ ଅବସ୍ଥାରେ। ଅନେକ ସେଇଭଳି ସ୍ଥିତି, ସେଇଭଳି ଚିତ୍ର କେନ୍ଦ୍ରାପଡ଼ାରେ ରହିଛି। ତେଣୁ କେନ୍ଦ୍ରାପଡ଼ାର ବେରୋଜଗାର ସମସ୍ୟା ବହୁତ ଗୋଟେ ବଡ଼ ସମସ୍ୟା। ତାଙ୍କୁ ରୋଜଗାରକ୍ଷମ କରିବା, ତାଙ୍କ ଭିତରେ ସ୍କିଲ୍ ଡେଭଲପମେଣ୍ଟ, ଦକ୍ଷତାର ବିକାଶ କରିବା, ସେମାନେ କେମିତି ଆତ୍ମନିର୍ଭର ହେବେ, ସଶକ୍ତ ହେବେ, ଦୃଢ଼ ହେବେ, ସେ ଦିଗରେ ପଦକ୍ଷେପ ନେବା ଏବଂ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ମାଧ୍ୟମରେ ମଧ୍ୟ ତାଙ୍କର ନିୟୋଜନ କେମିତି ହେଇପାରିବ। ଆମର ସବୁଠୁ ବଡ଼ ଶକ୍ତି ହେଉଛି ହ୍ୟୁମାନ୍ ରିସୋର୍ସେସ୍। କେନ୍ଦ୍ରାପଡ଼ା ଜିଲ୍ଲାର ଖଣି ନଥାଉ, ଖାଦାନ ନଥାଉ, କିଛି ନଥାଉ, କିନ୍ତୁ ଶକ୍ତି ହେଉଛି ମୋର ଲୋକମାନେ, ଲୋକଶକ୍ତି। ତେଣୁ ତାର ପ୍ରପର ଠିକ୍ ଯଥାଯୋଗ୍ୟ ବିନିଯୋଗ ପାଇଁ ଆମେ ପଦକ୍ଷେପ ନେବା।